ଆଜି ମହାଶିବରାତ୍ରି ଥିବାରୁ ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି। ଆଜିକୁ ମୋ 12 ବର୍ଷ କମ୍ପ୍ଲିଟ୍ ହେଇଗଲା। ମୁଁ ସକାଳୁ ଉଠି ମୋର ପୂଜା ସାରି ଦେଇଥିଲି। ଶିବରାତ୍ରିର ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଭୋଳା ବାବା ସମସ୍ତଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି, ଭଲ ସ୍ୱାସ୍ଥ୍ୟ ଭରି ଦିଅନ୍ତୁ, ଏତିକି ମୁଁ କାମନା କରିକି ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି। ସମସ୍ତଙ୍କ ଜୀବନରେ ଦୁଃଖ ଦୂର ହେଉ, କଷ୍ଟ ଦୂର ହେଉ। ଭଗବାନ ମହାଦେବ ଆପଣଙ୍କ ପ୍ରତି କୃପା କରୁଣା ରଖିଥାନ୍ତୁ। ଓମ୍ ନମଃ ଶିବାୟ। ମୋର ଆଜି ପୁରା ନିର୍ଜଳା ଉପବାସ ଥିଲା, ଆମ ସ୍ୱାମୀ ସ୍ତ୍ରୀ ଜଣଙ୍କର। ଏଇ ପେଣ୍ଟିଂଟା ମୁଁ ବନେଇଥିଲି ଆଉ ସେ ଅଫିସ୍ ପଳେଇଥିଲେ। ମୁଁ ଦିନ ଯାକ ଶିବଙ୍କର ଏହିପରି ଭାବରେ ଟିଭିରେ ଦର୍ଶନ କରିଥିଲି। ଆଉ ଦେଖନ୍ତୁ, ମୋ ଆଖି ପୁରା ପଶିଯାଇଛି। ଆଉ ୱେଟ୍ କରିଥିଲି, ସନ୍ଧ୍ୟା ଯେପରି ହେଲା ମୁଁ ଟିକେ ଶାନ୍ତି ଲାଗିଲା। ତ ପୂଜା ସାରି ଦେଇକି ଶିବଙ୍କର ନାମ ଜପ କରିଦେଇଥିଲି। ହଜବେଣ୍ଡ ଆସିକି ପହଞ୍ଚିଗଲେ ଅଫିସରୁ। ଆମେ ବାହାରିଥିଲୁ ମନ୍ଦିର ଶିବଙ୍କୁ ଦର୍ଶନ କରିବାକୁ, ଯେହେତୁ ସକାଳେ ମୁଁ ଯାଇନଥିଲି। ତ ପୂଜା ପାଇଁ ସବୁ ସାମଗ୍ରୀ ନେଇ ପୂଜା ସାରି ଦେଇଥିଲୁ ଆମେ। ତାପରେ ଏଠି ଜଗନ୍ନାଥଙ୍କୁ ବି ଦର୍ଶନ କରିଥିଲୁ। ଫେରିଲା ବେଳକୁ କିଛିଟା ଫ୍ରୁଟ୍ସ ଦରକାର ଥିଲା, ତାକୁ ଫ୍ରୁଟ୍ସ ନେଇକି ଆମେ ବାହାରିଥିଲୁ ଘରକୁ। ମୁଁ ଘରେ ଆସି ପହଞ୍ଚିକି ବନେଇ ଦେଇଥିଲି, ଲସି ବନେଇ ଦେଇଥିଲି। ତ ସବୁ ଫ୍ରୁଟ୍ସ, ନଡ଼ିଆ କୋରା, ଦହି, ସବୁ ସାରା ଫ୍ରୁଟ୍ସ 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 ପକାଇକି। ଦେନ୍ ରାତି ପାଇଁ ମୁଁ ବନେଇଥିଲି ବିନା ପିଆଜ ରସୁଣର ଫାଳ ବୁଟ ଆଳୁ କଖାରୁ ତରକାରୀ। ଆଣ୍ଡ ମୋ ହଜବେଣ୍ଡ କହିଲେ କି ମୁଁ ଆଜି ପୁରୀ ବନଉଛି। ମୋତେ କହୁଛନ୍ତି, "ଦେଖ, ଏମିତି ପୁରୀ କେବେ ଦେଖିଛ ଫୁଲିଥିଲା ବାଲା?" ମୁଁ କହିଲି, "ନାଇଁ।" ତ ସିଏ ପୁରା ହେଲ୍ପ କଲେ। ଆଉ ସିଏ ବି ଆଜି ପୁରା ବିନା ନିର୍ଜଳା ଉପବାସ ରଖିଥିଲେ। ଆମର ରୋଷେଇରେ କମ୍ପ୍ଲିଟ୍ ହେଇଯାଇଥିଲା, ଖାଲି ଆମେ ୱେଟ୍ କରିଥିଲୁ ମହାଦୀପ ଉଠିବାର। ମହାଦୀପ ଯେପରି ଲିଙ୍ଗରାଜଙ୍କ ପାଖେ ଉଠିଲା, ଆମେ ଦର୍ଶନ କରି ଭୋଜନ